ମୃତ୍ୟୁର ବିଭୀଷିକା ରଚୁଛି ଆଫଗାନ ଭୂକମ୍ପ। 2000 ଟପିଲାଣି ମୃତ୍ୟୁ ସଂଖ୍ୟା, 1200ରୁ ଅଧିକ ଆହତ। ଧ୍ୱଂସସ୍ତୂପ ପାଲଟିଛି 1300ରୁ ଅଧିକ ଘର। ଭଗ୍ନାବଶେଷ ତଳେ ଆହୁରି ଚାପି ହୋଇ ରହିଛନ୍ତି ଲୋକେ। ଛାରଖାର ହୋଇଯାଇଛି ଆଫଗାନର ବିଭିନ୍ନ ଅଞ୍ଚଳ। 2 ଦଶନ୍ଧି ଭିତରେ ସବୁଠୁ ଭୟଙ୍କର ଭୂମିକମ୍ପ। ପଶ୍ଚିମ ଆଫଗାନିସ୍ତାନକୁ ଥରାଇ ଦେଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000 ଟପିଗଲାଣି। 1200ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 1300ରୁ ଅଧିକ ଘର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଭଗ୍ନାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳ। ଦୀର୍ଘ 2 ଦଶନ୍ଧି ମଧ୍ୟରେ ଏହା ଦେଶର ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କହିଛନ୍ତି ତାଲିବାନ ମୁଖପାତ୍ର। ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଭୂକମ୍ପ ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ଥିଲା। ଆମେରିକୀୟ ଭୂଗର୍ଭୀୟ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନର ହେରାତ ସହରଠୁ 40 କିଲୋମିଟର ଉତ୍ତର ପଶ୍ଚିମରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଗୋଟିଏ ଝଟକା ପରେ 6.3, 5.9 ଏବଂ 5.5 ତୀବ୍ରତର ଆହୁରି 3ଟି ଝଟକା ଆସିଥିଲା ବୋଲି ସୂଚନା ରହିଛି। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଦେଶର ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷ କହିଛନ୍ତି। ଦେଶର ସୂଚନା ଓ ସଂସ୍କୃତି ମନ୍ତ୍ରଣାଳୟର ମୁଖପାତ୍ର ଅବଦୁଲ ୱାହିଦ ରାୟନ କହିଛନ୍ତି ଯେ ହେରାଟରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ। ଏଠାରେ ପ୍ରାୟ 6ଟି ଗାଁ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏଥିରେ ଶହ ଶହ ସାଧାରଣ ନାଗରିକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିବା କହିଛନ୍ତି। ଜାତିସଂଘ କହିଛି ଯେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଉଦ୍ଧାରକାରୀମାନେ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଆଶଙ୍କା କରୁଛନ୍ତି, କାରଣ ଅନୁସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କିଛି ଲୋକ ଭୁଶୁଡ଼ି ପଡ଼ିଥିବା ଅଟ୍ଟାଳିକା ତଳେ ଏବେ ବି ଫସି ରହିପାରନ୍ତି। ତେବେ ପୂର୍ବରୁ 2022ରେ ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ପ୍ରାୟ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 1500ରୁ ଅଧିକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।